ଦ୍ୱାଦଶ ରାଶି ମାନଙ୍କର ଏ ବର୍ଷର ରାଶିଫଳ ବୃଷ ରାଶି। ଚଳିତ ବର୍ଷ ଆପଣଙ୍କୁ ଆଖି ଦୃଶିଆ ସଫଳତା ମିଳିବ। ବର୍ଷର ଆରମ୍ଭରୁ କର୍ମକ୍ଷେତ୍ରରେ ପ୍ରତିଷ୍ଠା, ନୂତନ ନିଯୁକ୍ତି, ପଦୋନ୍ନତି ତଥା ଆର୍ଥିକ ପ୍ରଗତି ସଂଗଠିତ ହେବ। ଶତ୍ରୁ ପରାସ୍ତ ହୋଇପାରେ, ମାଲି ମକଦ୍ଦମାରେ ବିଜୟ ସଂଗଠିତ ହେବ। ବୈବାହିକ ସମସ୍ୟା ଦୂରୀଭୂତ ହେବ। ନୂତନ ଜମିବାଡ଼ି କିଣାକିଣି କରିପାରନ୍ତି। ନୂତନ ଗୃହ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରିବେ। ଭୂମି, ଗୃହ, କୃଷି ଓ ପୈତୃକ ସମ୍ପତ୍ତିରୁ ଲାଭବାନ ହେବେ। ବିଦେଶ ଯାତ୍ରା କରିବାର ସୁଯୋଗ ସୃଷ୍ଟି ହେବ। ଘରେ ମାଙ୍ଗଳିକ କାର୍ଯ୍ୟ ସଂଗଠିତ ହୋଇପାରେ। ଏପ୍ରିଲ ମାସ ପରଠାରୁ ସାମାନ୍ୟ ସାବଧାନ ରହିବା ଉଚିତ। ଋଣଯୁକ୍ତ ହେବାର ସମ୍ଭାବନା ରହିଥିଲା ବେଳେ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ପାରିବାରିକ ସମସ୍ୟା ଓ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଭାରାକ୍ରାନ୍ତ କରିବ। ପରିବାର ସଦସ୍ୟଙ୍କର ସହଯୋଗ ଓ ଅସୀମ ଧୈର୍ଯ୍ୟ ଆପଣଙ୍କୁ ସବୁ କ୍ଷେତ୍ରରେ ସହାୟକ ହେବ। ହୃଷ୍ଟଖଣ୍ଡନ ପାଇଁ ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓଁ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତମୃକ୍ଷ ମାମୃତା ଏହି ମନ୍ତ୍ରକୁ ଜପ କରନ୍ତୁ, ହୃଷ୍ଟଖଣ୍ଡିତ ହେବ।